শুভ সন্ধিয়া মই বিভূতি আপোন মানুহ বহুত বহুত স্বাগত কৰুশা চইচ কু চালু সন্ধিয়াৰ খবৰ উপে নজৰ পকেইবা নজৰ পকেবাৰ পূৰ্বৰ সমস্তেষ্ট ভিডিঅ'কু শেষ পৰ্যন্ত দেখা সৈতে ভিডিঅ'কু সমে লাইক আও চবসক্ৰাইব কৰাইব কৰি পাখে আছোঁ অল বেলেক দবাইপাই ভুলিব নাই চলু খবৰ উপে নজৰ পকেবা লেটাৰ উত্তৰাখণ্ডৰ প্ৰথম বন্দে ভাৰত এক্সপ্ৰেছকু চবুজ পতকা দেখাই শুভাৰম্ভ কলে ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏହି ଟ୍ରେନ୍ ଦେହରାଦୁନ ଏବଂ ଦିଲ୍ଲୀ ମଧ୍ୟରେ ଚାଲିବ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ର ଉଦ୍ଘାଟନ କରିଛନ୍ତି ଏହା ପୂର୍ବରୁ ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଉତ୍ତରପ୍ରଦେଶରେ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ପାଞ୍ଚଶହ କୋଟି ଟଙ୍କା ଆସିଅଛି ପରବର୍ତ୍ତୀ ଖବର ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ କରୋନା ମହାମାରୀ ତଳନରେ ହୋଇଥିବା ଆହୁରି ଘାତକ ଏବେ କରୋନା ମହାମାରୀର ଭୟଭୀତତା ମନରୁ କମିନଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି ଡବ୍ଲ୍ୟୁ ଏଚ୍ଓର ଚେତାବନୀ ତେବେ କରୋନା ଭୂତାଣୁ ପରେ ବର୍ତ୍ତମାନ ପରବର୍ତ୍ତୀ ମହାମାରୀକୁ ନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓ ମୁଖ୍ୟ ଟେଡ୍ରେସ୍ ଆଦନାମ୍ କହିଛନ୍ତି ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱକୁ ପ୍ରସ୍ତୁତ ରହିବାକୁ ପଡ଼ିବ କାରଣ କରୋନା ମହାମାରୀ ତୁଳନାରେ ଏହା ଅଧିକ ଘାତକ ହୋଇପାରେ ବୋଲି ଡବ୍ଲ୍ୟୁ ଏଚ୍ଓ କହିଛି ପରବର୍ତ୍ତୀ ଖବର ବର୍ତ୍ତମାନ ଆଉ ଗ୍ରାହକଙ୍କୁ ଔଷଧର ସମ୍ପୂର୍ଣ୍ଣ ଷ୍ଟ୍ରିପି କିଣିବାକୁ ପଡ଼ିବ ନାହିଁ ଯେତିକି ଆବଶ୍ୟକ ସେତିକି ଔଷଧ ଗ୍ରାହକ କିଣିବେ ଏହା ସହିତ ପ୍ରତ୍ୟେକ ଟ୍ୟାବଲେଟରେ ଏକ୍ସପାରି ସମୟ ଲେଖାଯିବ ଏନି ସରକାର ବିଚାର କରୁଛନ୍ତି କେନ୍ଦ୍ର ସରକାରଙ୍କ ଗ୍ରାହକ ବେପାର ମନ୍ତ୍ରାଳୟ ଏହି ଯୋଜନା ଉପରେ କାର୍ଯ୍ୟ କରୁଛି ଏହା ଅନୁଯାୟୀ ଛିଦ୍ର ଥିବା ଔଷଧ ଷ୍ଟ୍ରିପ ପ୍ରସ୍ତୁତ ହେବ ଉତ୍ପାଦନ ହେବ ସମାପ୍ତି ତାରିଖ ଏହାର ପ୍ରତ୍ୟେକ ଭାଗରେ ଲେଖାଯିବ ଏହା ବ୍ୟତୀତ ଅନେକ ବିକଳ୍ପ ଉପରେ ମଧ୍ୟ ବିଚାର କରାଯାଉଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଡେଉଚି ପାରଦ ବଢ଼ୁଛି ତାତି ଆକାଶରୁ ଅଗ୍ନି ବର୍ଷା ହେଉଛି ଖରା ତାତି ସାଙ୍ଗକୁ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି ସକାଳ ନଅଟାରୁ ମାଡ଼ିଆସୁଛି ଖରା ଦିନ ବଢ଼ିବା ସହିତ ତାତି ବଢ଼ୁଅଛି ରାଜ୍ୟରେ ଆହୁରି ପାଞ୍ଚ ଦିନ ଗ୍ରୀଷ୍ମ ପ୍ରକୋପ ଜାରି ରହିବ ତେବେ ଜଳିବ ସାରା ଓଡ଼ିଶା ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅସହାୟ ହେବ ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ ପରବର୍ତ୍ତୀ ଖବର ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ବ୍ରାଞ୍ଚ ନବ ଦାସ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ବ୍ରାଞ୍ଚ ଝାରସୁଗୁଡ଼ା ସ୍ଥିତ ଜେଏମ୍ଏଫ୍ଏସ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମ୍ବ୍ରାଞ୍ଚ ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ एएसआई गोपाकृष्ण दासको दोषी सब्यस्तै क्राइम ब्रान्च समस्त प्रकार आन्टिफिकेट तथा ପ୍ରତ୍ୟକ୍ଷ ଦର୍ଶୀଙ୍କ ବୟାନକୁ ଭିତ୍ତି କରି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ଧାନ ଚାଷ କରୁଥିଲେ ମଣ୍ଡିରେ ଧାନ ଦେଉଥିଲେ ସମସ୍ତ ଚାଷୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର ମଣ୍ଡିର ନୂଆ ନିୟମ ପାଇଁ ଛନ୍ଦି ହେଉଛନ୍ତି ଚାଷୀ କାର୍ଡ଼ ଥିବା ବ୍ୟକ୍ତି ଉପସ୍ଥିତ ରହିବା ଆବଶ୍ୟକ ମଣ୍ଡିର ନୂଆ ନିୟମ ପାଇଁ ଛନ୍ଦି ହେଉଛନ୍ତି ଚାଷୀ ମଣ୍ଡିରେ ଯିଏ ଧାନ ବିକିବ ସେ ଆସିବା ଜରୁରୀ ଯାହା ନାଁରେ ମଣ୍ଡି କାର୍ଡ଼େ ଥିବ ସେ ଉପସ୍ଥିତ ରହିବା ଆବଶ୍ୟକ ନହେଲେ ଧାନ କିଣା ହୋଇପାରିବ ନାହିଁ ଏପରି ନିୟମ ଦ୍ୱାରା ବୃଦ୍ଧ ଚାଷୀଙ୍କର ଅବସ୍ଥା କ'ଣ ହେବ ବୋଲି ଜୟପୁରର ଚାଷୀ ପ୍ରଶ୍ନ କରିଛନ୍ତି ଏପରି ନିୟମକୁ ବିରୋଧ କରିଛି ବିଧାୟକ ତାରାବାହିନୀ ତେବେ ସେପଟେ ଯୋଗାଣ ଅଧିକାରୀ କହିଛନ୍ତି ଏହି ନିୟମ ଦ୍ଵାରା କ'ଣ

ଭୁବନେଶ୍ୱରରେ ଦଶ ଗ୍ରାମର ଚବିଶ କ୍ୟାରେଟ ସୁନା ଦର ଏକଷଠି ହଜାର ଶହେ ସତୁରି ଟଙ୍କା ରହିଛି ସେହିପରି ବାଇଶ କ୍ୟାରେଟ ସୁନାର ମୂଲ୍ୟ ଆଜି ଦଶ ଗ୍ରାମ ପିଛା ପଞ୍ଚାବନ ହଜାର ଆଠଶହ ଟଙ୍କା ରହିଛି ସେହିପରି ବାଇଶ କ୍ୟାରେଟ୍ ସୁନାର ମୂଲ୍ୟ ଦଶ ଗ୍ରାମ ପିଛା ପାଞ୍ଚ ହଜାର ପାଞ୍ଚଶହ ଅଶୀ ଟଙ୍କା ହୋଇଥିବା ବେଳେ ଆଠ ଗ୍ରାମ ପିଛା ସେହିପରି ଚଉରାଳିଶ ହଜାର ଛଅଶହ ଚାଳିଶ ଟଙ୍କା ରହିଛି କଟକରେ ଯଦି ଆମେ ଦେଖିବା ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି ବାଇଶ କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ୍ ପିଛା ପାଞ୍ଚ ହଜାର ପାଞ୍ଚଶହ ଅଶୀ ଟଙ୍କା ହୋଇଥିବା ବେଳେ ଆଠ ଗ୍ରାମ୍ ପିଛା ଚଉରାଳିଶ ହଜାର ଛଅଶହ ଚାଳିଶ ଟଙ୍କା ରହିଅଛି ପରବର୍ତ୍ତୀ ଖବର ଏଣିକି ବ୍ୟାଙ୍କରେ ଟଙ୍କା ଜମା କଲେ ବା ଟଙ୍କା ଆସିଲେ ଆପଣଙ୍କୁ ପଚାଶରୁ ଦେଢ଼ଶହ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ପଡ଼ିବ ଏବେ ନୂଆ ନିୟମ ଭାରତର ରିଜର୍ଭ ବ୍ୟାଙ୍କ ଘୋଷଣା ପରେ ପୁଣି ଥରେ ବ୍ୟାଙ୍କରେ ନୋଟ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି ଏଥର ଆର୍ ବି ଆଇ ପଚାରୁଥିବା ଦୁଇହଜାର ଟଙ୍କିଆ ନୋଟ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି ଯଦିଓ ଏହି ନୋଟ ଅଦଳ ବଦଳ ସେପ୍ଟେମ୍ବର ତିରିଶ ପର୍ଯ୍ୟନ୍ତ ଚାଲିବ କିନ୍ତୁ ଏହା ପୂର୍ବରୁ ବ୍ୟାଙ୍କ ଗୁଡ଼ିକ ଏଥିପାଇଁ ନିଜର ଚାଷ ଦାବି କରିଛନ୍ତି ଜଣେ ବ୍ୟକ୍ତି କେତେଥର ମାଗଣାରେ ନୋଟ ଅଦଳବଦଳ କରିପାରିବ ଏବଂ ବ୍ୟାଙ୍କ ସେମାନଙ୍କ ଠାରୁ କେତେ ଟଙ୍କା ଚାର୍ଜ ନେବ ସେ ନେଇ ବଡ଼ ଘୋଷଣା ହୋଇଛି ଏସ୍ ବି ଆଇ ତିନୋଟି ମାଗଣା ଜମା ଦେବ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ ବି ଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବଳ ଗୋଟିଏ ମାସରେ ତିନୋଟି ମାଗଣା ନଗଦ ଜମା ସୁବିଧା ପ୍ରଦାନ କରିବ ଏହାପରେ ବ୍ୟାଙ୍କ ପଚାଶ ଟଙ୍କା ଜି ଏସ୍ଟି ନେବ ବୋଲି କହିଛି গ্ৰাহক আকাউণ্ট ক্ৰেডিট কৰিবিধা প্ৰযুক্তি হ'ব মেচিন মাধ্যমেৰে নগদ জমা কৰিব কোনো দেৱ পাৰিব নাই কিন্তু ডেবিট কাড়ৰে জমা কৰিব বাইশ টকা সৈতে জি এছ টি চাৰ্জ লাগিব তে এচ ডি এফ চি ଚାରୋଟି ମାଗଣା କାରବାର ଦେବ ସର୍ବବୃହତ୍ ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚ୍ ଡିଏଫ୍ସି ବ୍ୟାଙ୍କ ପ୍ରତି ମାସରେ ଚାରୋଟି ମାଗଣା କାରବାର ଦେବ ବୋଲି ଘୋଷଣା କରିଥିବା ସୂଚନା ଆସିଅଛି ଏହିପରି ଆଇସି ବ୍ୟାଙ୍କ ଏବଂ ବିଭିନ୍ନ ବ୍ୟାଙ୍କ ମଧ୍ୟ ଏପରି ବ୍ୟବସ୍ଥା କରୁଛନ୍ତି ପରବର୍ତ୍ତୀ ଖବର ଓଡ଼ିଶା ସରକାର ଚାକିରି ଆଶ୍ରୟଙ୍କ ପାଇଁ ଆସିଛନ୍ତି ଜବରଦସ୍ତ ଫୋର ଆପଣ ସରକାରୀ ଚାକିରୀ କରିବାକୁ ଇଚ୍ଛା ରଖିଥିଲେ ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେବ ଓଡ଼ିଶାର ବିଭିନ୍ନ ବିଭାଗରେ ବହୁ ପଦ ଖାଲି ପଡ଼ିଥିବା ବେଳେ ଏହା ଏଥି ନିମନ୍ତେ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି ବିଜ୍ଞାପନ ଏଥିସହ ବହୁ ବିଭାଗର ଆବେଦନ ତାରିଖ ପ୍ରକାଶ ପାଇସାରିଥିବା ବେଳେ ଜଲ୍ଦି ଆବେଦନ କରିବାକୁ ଆହ୍ଵାନ କରାଯାଇଛି ରାଜ୍ୟରେ ଦୁଇହଜାର ସାତଶହ ତେପନ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଥିବା ବେଳେ ଏଥି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆବେଦନ ଆହ୍ଵାନ କରିଛି ସେହିପରି ଚାରି ହଜାର ନଅଶହ ବୟାଳିଶ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଖାଲି ପଡ଼ିଥିବା ବେଳେ ଦୁଇହଜାର ଦୁଇଶହ ସତାନବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ଖାଲି ରହିଛି ଏଥିପାଇଁ ବି ତୁରନ୍ତ ଆବେଦନ କରିବାକୁ ଆହ୍ୱାନ କରାଯାଇଥିବା ସୂଚନା ଆସିଅଛି ଏହିପରି ବିଭିନ୍ନ ପଦବୀରେ ଏବେ ଭର୍ତ୍ତି ପାଇଁ ଆବେଦନ ମାଗୁଛନ୍ତି ପରବର୍ତ୍ତୀ ଖବର ସମସ୍ତିଙ୍କୁ ମିଳିବ ଦୁଇହଜାର ଟଙ୍କା ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ସମସ୍ତିଙ୍କୁ ମିଳିବ ପ୍ରତି ମାସରେ ପେନ୍ସନ୍ ଟଙ୍କା ଯଦି ଆପଣଙ୍କର ବୟସ ଅଠରରୁ ଚାଳିଶ ବର୍ଷ ଭିତରେ ବୟସ ରହିଅଛି ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଦ୍ଵାରା ଆପଣମାନଙ୍କୁ ଷାଠିଏ ବର୍ଷ ପରେ ପେନ୍ସନ୍ ମିଳିବ ଏଥିପାଇଁ ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ କ'ଣ କୌଣସି ଜାଗାରେ ଆପଣମାନେ ଆପଣ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ ପରବର୍ତ୍ତୀ ଖବର ଘର ମିଳିବ ପକ୍କାଘର ଗରିବ ଲୋକଙ୍କୁ ତାଲିକା ଧରି ବସିଛନ୍ତି ଆବାସ ଘର ବାଣ୍ଟୁନାହାନ୍ତି ଜାନୁଆରୀ ମାସରୁ କେନ୍ଦ୍ର ସରକାର ନଅ ଲକ୍ଷ ଅଣଷଠି ହଜାର ପାଞ୍ଚଶହ ଅଠରଟି ଘର ଆବଣ୍ଟନ କରିଲେଣି ହେଲେ ରାଜ୍ୟ ସରକାର ଘର ବାଣ୍ଟି ପାରୁନାହାନ୍ତି ହିତାଧିକାରୀଙ୍କ ତାଲିକା ଧରି ବସିଛନ୍ତି କିନ୍ତୁ ଘର ବାଣ୍ଟିବାକୁ ସାହସ ଜୁଟାଇ ପାରୁନାହାନ୍ତି তবে কারণপতি গাঁরে আবাস হিতধিকারী তীব্র অসন্তোষ অভিযোগ আধারে যে পচাশ হাজার সাতশো তেষট্টি জন হিতারী করছেন সেই এবার সরকার তেমন স্থিতি এপর হলি যে দিনের সূর্য তারা তার লোকে এথর বর্ষা দিনের কিপর ঘরে রহবে তা ভাবি রাতের निदह हो हो जे राज्य घर पाहिन् बारख च हजार सातश छण लोक तालिका पंचायतराज पनीळ विभाग प्रस्तुत मंत्रालय करू कुहागला जे मार्च दुहजार उनिस सुद्धा राज्य सरकार जी योग्य हिताधिकारी तालिका प्रस्तुत करूडा परवर्ति खबर चासी भाई मी आसला बहुत बड खुशी खबर कृषी ऋण छाड कले राज्य सरकार ते विभिन्न राज्य सर ସରକାର ଏବେ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି ଏହି କ୍ରମେ ଏବେ ଏକ ଲକ୍ଷ ଟଙ୍କା ପୁଣି ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର ଯାହା ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଏବେ ଋଣମୁକ୍ତ କରିଛନ୍ତି ସେହିପରି ଓଡ଼ିଶାରେ ମଧ୍ୟ ଚାଷୀ ପାଉଥିବା ଏବେ କାଳିଆ ଏବେ ଟଙ୍କା ସର୍ବନ୍ତ ଚାଷୀଙ୍କୁ ଏବେ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜିକରଣ କରୁଥିବା ଚାଷୀଙ୍କୁ ଏପରି ବ୍ୟବସ୍ଥା ଆଗାମୀ ଦିନରେ ଆସିପାରେ ସେହିପରି କୃଷକ ଭାଇମାନଙ୍କ ପାଇଁ ଏବେ ତିନି ବର୍ଷ ପାଇଁ ଯାହାକି ଋଣର ସୁବିଧା ମଧ୍ୟ ରାଜ୍ୟ ସରକାର କରିଛନ୍ତି ଯାହାଫଳରେ ବିନା ସୁଧରେ ମଧ୍ୟ ଋଣ ଯୋଗାଇ ଦିଆଯିବ ଟଙ୍କା ସେମାନେ ଆଣି ଚାଷ କାମରେ ଲଗାଇ ପାରିବେ ତେବେ ଏହାରି ଭିତରେ ସମସ୍ତ ଚାଷୀ ଭାଇମାନଙ୍କ ଏପରି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ତେବେ ଏହାରି ଭିତରେ ଆଗକୁ ମଧ୍ୟ କ୍ଷୟକ୍ଷତି ହେଉଥିବା ରିପୋର୍ଟ ମଧ୍ୟ ଗଲାପରେ ମଧ୍ୟ ଚାଷୀଙ୍କୁ ମଧ୍ୟ ଏପରି କିଛି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି ଏଥିପାଇଁ ସବୁ ଚାଷୀଙ୍କୁ କୃଷକ ପୋର୍ଟାଲରେ ପଞ୍ଜିକରଣ କରିବା ପାଇଁ ପଡ଼ିବ ବାସ୍ ଏଇଥିଲା ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାର ବହୁତ ବହୁତ ଧନ୍ୟବାଦ